ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଆତଙ୍କ କିଛି ମାସ ହେବ ହାତୀ ଆତଙ୍କ ଲାଗି ରହିଛି। ଗତକାଲି ଜାତୀୟ ରାଜପଥ ସିଙ୍ଗିଡ଼ା ନିକଟରେ କିଛି ସମୟ ଧରି ହାତୀ ଆତଙ୍କ ଲାଗି ରହିଥିଲା। ସିଙ୍ଗିଡ଼ା ପେଟ୍ରୋଲ ପମ୍ପରୁ ମଧ୍ୟ ଗୋଟିଏ ଦନ୍ତା ହାତୀ ପଶିଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଉଭୟ ପଟେ ଶହ ଶହ ଗାଡ଼ି ଅଟକି ଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କରଞ୍ଜିଆ ବନଖଣ୍ଡରେ 26ଟି ହାତୀ ରହି ଆତଙ୍କ ଖେଳାଇଛନ୍ତି। କିଛି ଦିନ ବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଧାନ ଫସଲ ଖାଇବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କରଞ୍ଜିଆର ପ୍ରତିନିଧି ବିନ୍ଦୁସାଗର ଆମ ସହିତ ଯୋଡ଼ି ହୋଇଛନ୍ତି। ବିନ୍ଦୁସାଗର, ଯାହାକି ଆମେ ଭିଜୁଆଲ୍ ଦେଖିପାରୁଛୁ, ହାତୀମାନେ ରୋଡ୍ ଉପରକୁ ଆସିଯାଉଛନ୍ତି, ଏହାଫଳରେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ହାତୀମାନେ କେଉଁଠି ଅଛନ୍ତି, ସେମାନଙ୍କ ଗତିବିଧି ଉପରେ ବନ ବିଭାଗର ନଜର ରହିଛି କି ନାହିଁ? ଦେଖନ୍ତୁ ସ୍ୱପ୍ନା, ଦୀର୍ଘ ଦିନ ହବ ଏଇ 26ଟିକିଆ ହାତୀ ପଲ କରଞ୍ଜିଆ ବନଖଣ୍ଡରେ ଉତ୍ପାତ ମତାଇଛନ୍ତି। ଏଇ ଏଇ 4-5 ଦିନ ତଳେ ସେମାନେ ବନ ବିଭାଗ ଘୋଡେଇ ଦେଇଥିଲେ, ପୁନର୍ବାର ସେମାନେ ପୁଣି କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି। ସ୍ୱପ୍ନା, ନିଶ୍ଚିତ ଭାବେ ବିନ୍ଦୁସାର, ଆମେ ଯାହା ଭିଜୁଆଲ୍ ଦେଖିପାରୁଛୁ 26ଟି ହାତୀ ଆତଙ୍କ ଖେଳାଇଛନ୍ତି। ତେବେ ହାତୀମାନଙ୍କର ବେକରେ ରେଡିଓ କଲାରର ମଧ୍ୟ ବ୍ୟବସ୍ଥା କରାଯାଉଛି। କେଉଁଠି ନା କେଉଁଠି ବନ ବିଭାଗ ମଧ୍ୟ ମାନେ ତାଙ୍କ ଆତଙ୍କର ଶିକାର ହେଉଛନ୍ତି। କିନ୍ତୁ ଗୋଟିଏ କଥା, ହାତୀମାନେ କାହିଁକି ଜନବସତି ମୁହାଁ ହେଉଛନ୍ତି? ହାତୀମାନଙ୍କ ପାଇଁ ଯୋଜନା ମଧ୍ୟ କରାଯାଉଛି, ତାପରେ ବି ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ କି ଲୋକମାନେ ହାତୀର ଆତଙ୍କ ଦେଖିବାକୁ ପାଉଛନ୍ତି। ପ୍ରଶାସନ କହୁଛି, ବନ ବିଭାଗ କହୁଛି, ମୁଁ ଲୋକଙ୍କ ପାଇଁ ହାତୀମାନଙ୍କ ପାଇଁ ଯୋଜନା କରୁଛନ୍ତି, ପତ୍ର ରହିଯାଉଛି। କିଛି ଦିନ ତଳେ ସେମିତି ଗ୍ରାମବାସୀ ମାନେ ଦୁଧିଆଣି ରେଞ୍ଜକୁ ଘେରିଥିଲେ, ତାଙ୍କର ଯୋଉ ହାତୀମାନଙ୍କୁ ଘୋଡେଇବାର ପ୍ରୋସିଡର ଯୋଉ ଯୋଉ ସିଷ୍ଟମରେ ସେମାନେ ଘୋଡେଇବା କଥା ତା ନ କରି ସେମାନେ ଖାଲି ଲୋକଙ୍କୁ ନେଇକିରି ନିଆଁ ହୁଳା ଧରି ହାତୀକୁ ପଛରେ ପଡିଛନ୍ତି ସେମାନେ। ସ୍ୱପ୍ନା, ନିଶ୍ଚିତ ଭାବେ ଯାହା ଆମେ ମୟୂରଭଞ୍ଜ କରଞ୍ଜିଆରୁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ, ଫାଷ୍ଟ ଭିଜୁଆଲ୍, ଯାହାକି ହାତୀମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ଧାନ ଫସଲ ଖାଇ ମଧ୍ୟ ନଷ୍ଟ କରୁଛନ୍ତି। ତେବେ ବନ ବିଭାଗ ଘୋଡ଼ାଇବାରେ କେତେ ଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଏନେଇ ଅଧିକ ସୂଚନା ଦେଉଥିଲେ କରଞ୍ଜିଆର ପ୍ରତିନିଧି ବିନ୍ଦୁସାର ଦାସ। ଧନ୍ୟବାଦ ବିନ୍ଦୁସାର ଆପଣଙ୍କ ତମାମ ଅପଡେଟ୍ ପାଇଁ।